ଗୋଟିଏ ରାଜ୍ୟ କେମିତି ତିଆରି ହୁଏ? ସାଧାରଣତଃ ଆମେ ଯୁଦ୍ଧ କିମ୍ବା ରାଜନୀତି ବିଷୟରେ ଭାବିଥାଉ, କିନ୍ତୁ ଆଜି ଆମେ ଏମିତି ଏକ ରାଜ୍ୟର କାହାଣୀ ଜାଣିବା ଯାହା କୌଣସି ଖଣ୍ଡା ବା କ୍ଷମତାରୁ ନୁହେଁ, ବରଂ ଏକ ଭାଷାକୁ ବଞ୍ଚାଇ ରଖିବାର ସଂଗ୍ରାମରୁ ଜନ୍ମ ନେଇଥିଲା। ହଁ, ଏହା ହେଉଛି ଆମ ଓଡ଼ିଶାର କାହାଣୀ। ତେବେ ପ୍ରଶ୍ନ ଉଠୁଛି, ଗୋଟିଏ ନୂଆ ରାଜ୍ୟ ଗଠନ କରିବାକୁ ପ୍ରକୃତିରେ କ'ଣ ଦରକାର? ଏହି ପ୍ରଶ୍ନଟି ହିଁ ଆମକୁ ସିଧା ଓଡ଼ିଶା ଗଠନର ମୂଳ କାହାଣୀ ଭିତରକୁ ନେଇଯିବ। ଅଧିକାଂଶ କ୍ଷେତ୍ରରେ ଉତ୍ତର ହେଉଛି ରାଜନୀତି, କ୍ଷମତା କିମ୍ବା ସାମରିକ ଶକ୍ତି। କିନ୍ତୁ ଓଡ଼ିଶାର କ୍ଷେତ୍ରରେ ଉତ୍ତରଟା ସମ୍ପୂର୍ଣ୍ଣ ଅଲଗା ଥିଲା। ଏହାର ଉତ୍ତର ଥିଲା କବିତାରେ, ଗପରେ ଆଉ ଲୋକଙ୍କର ଶାନ୍ତିପୂର୍ଣ୍ଣ ପ୍ରତିବାଦରେ। ଆଚ୍ଛା, ତେବେ ଏତେ ବଡ଼ ଆନ୍ଦୋଳନ ଆରମ୍ଭ ହେଲା କାହିଁକି? କ'ଣ ଥିଲା ସେ ସମସ୍ୟା? ସବୁକିଛିର ଆରମ୍ଭ ହେଲା ଯେତେବେଳେ ଏକ ଭାଷା ନିଜେ ସଙ୍କଟରେ ପଡ଼ିଗଲା। କଳ୍ପନା କରନ୍ତୁ ତ, 1936 ମସିହା ପୂର୍ବରୁ ଆଜିର ଓଡ଼ିଶାର କୌଣସି ରାଜନୈତିକ ଅସ୍ତିତ୍ୱ ହିଁ ନଥିଲା। ଓଡ଼ିଆ କହୁଥିବା ଲୋକମାନେ ଏଣେ ତେଣେ ଛିନ୍ନଛତ୍ର ହୋଇ ରହୁଥିଲେ, ସତେ ଯେମିତି ନିଜର ବୋଲି ଗୋଟେ ଘର ନଥିଲା। ଦେଖନ୍ତୁ, ଓଡ଼ିଆଭାଷୀ ଲୋକମାନେ କେମିତି ବାଣ୍ଟି ହୋଇକି ଥିଲେ। କିଛି ଥିଲେ ବେଙ୍ଗଲ ପ୍ରେସିଡେନ୍ସିରେ, କିଛି ଥିଲେ ମାଡ୍ରାସ ପ୍ରେସିଡେନ୍ସିରେ, ଆଉ କିଛି ବିହାର ଓ କେନ୍ଦ୍ରୀୟ ପ୍ରଦେଶରେ। ଆଉ ଏହାର ପରିଣାମ, ସବୁଠି ସେମାନେ ସଂଖ୍ୟାଲଘୁ ହୋଇ ରହିଗଲେ। କଥାଟା ଏତିକିରେ ଅଟକି ନଥିଲା। ସବୁଠୁ ବଡ଼ ଆଘାତ ସେତେବେଳେ ଲାଗିଲା ଯେତେବେଳେ କିଛି ବ୍ରିଟିଶ ଅଫିସର୍ସ ଆଉ ଅନ୍ୟମାନେ କହିଲେ ଯେ ଓଡ଼ିଆ ତ କିଛି ସ୍ୱତନ୍ତ୍ର ଭାଷା ନୁହେଁ, ଏଇଟା ଖାଲି ବଙ୍ଗାଳର ଗୋଟେ ଉପଭାଷା। ଏହା ସିଧାସଳଖ ଓଡ଼ିଆ ପରିଚୟ ଉପରେ ଏକ ଆକ୍ରମଣ ଥିଲା। କିନ୍ତୁ ନିଜ ପରିଚୟ ଉପରେ ଏମିତି ଆକ୍ରମଣକୁ କ'ଣ ଚୁପଚାପ ସହି ହୁଏ? ବିଲକୁଲ ନୁହେଁ। ଏଇଠୁ ହିଁ ଆରମ୍ଭ ହେଲା ଏକ ଆନ୍ଦୋଳନର ଉଦୟ, ଯାହା ଇତିହାସ ବଦଲେଇ ଦେବାକୁ ଯାଉଥିଲା। ଆପଣ ଦେଖନ୍ତୁ, ଏହି ଜାଗରଣ କେମିତି ଧୀରେ ଧୀରେ ଆରମ୍ଭ ହେଲା। ଊନବିଂଶ ଶତାବ୍ଦୀରେ ଯେତେବେଳେ ସ୍କୁଲରୁ ଓଡ଼ିଆ ଭାଷାକୁ ହଟେଇ ଦେବାର ଚକ୍ରାନ୍ତ ହେଲା, ସେଇଠୁ ପ୍ରତିବାଦ ଆରମ୍ଭ ହେଲା। ତାପରେ 1903ରେ ମଧୁସୂଦନ ଦାସ ଗଢ଼ିଲେ ଉତ୍କଳ ସମ୍ମିଳନୀ। ଆଉ ବିଂଶ ଶତାବ୍ଦୀ ଆରମ୍ଭ ବେଳକୁ ଗୋଟେ ଅଲଗା ପ୍ରଦେଶ ପାଇଁ ଆନ୍ଦୋଳନ ପୁରା ଜୋର ଧରିନେଲା। ତେବେ ଏଇ ଆନ୍ଦୋଳନର ମୂଳଦୁଆ କ'ଣ ଥିଲା? ପ୍ରଥମତଃ, ସବୁ ଓଡ଼ିଆ କହୁଥିବା ଅଞ୍ଚଳକୁ ଗୋଟିଏ ଶାସନ ତଳକୁ ଆଣିବା। ଦ୍ୱିତୀୟରେ, କଲମର ଶକ୍ତି, ମାନେ ସାହିତ୍ୟ ଆଉ ଶିକ୍ଷା ମାଧ୍ୟମରେ ଲୋକଙ୍କୁ ସଚେତନ କରିବା। ଆଉ ଏହାର ନେତୃତ୍ୱ ନେଉଥିଲେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଆଉ ଫକୀରମୋହନ ସେନାପତିଙ୍କ ଭଳି ମହାନ ବ୍ୟକ୍ତିତ୍ୱ। ହେଲେ ଜାଣିଛନ୍ତି, ଏହି ଦାବିର ସବୁଠୁ ଖାସ୍ କଥା କ'ଣ ଥିଲା? ଏହା ଏକ ଅନନ୍ୟ ଦାବି ଥିଲା, କାରଣ ଏହା ଇତିହାସରେ ପ୍ରଥମ ଥର ପାଇଁ ହେଉଥିଲା। ସେମାନଙ୍କର ଦାବି ଥିଲା ଏକ ଭାଷାଭିତ୍ତିକ ରାଜ୍ୟ। ଏହାର ମାନେ ହେଲା ଏମିତି ଗୋଟେ ରାଜ୍ୟ ଯାହା ତିଆରି ହେବ କେବଳ ଭାଷାକୁ ଆଧାର କରି, ଯେଉଁଠି ଗୋଟିଏ ଭାଷା କହୁଥିବା ସବୁ ଲୋକ ଏକାଠି ରହିପାରିବେ। ଆଉ ଏଇଠି ହିଁ ପାର୍ଥକ୍ୟଟା ସ୍ପଷ୍ଟ ହୋଇଯାଉଛି। ଦେଖନ୍ତୁ, ସାଧାରଣତଃ ରାଜ୍ୟ ପାଇଁ ଦାବି ହୁଏ ଧର୍ମକୁ ନେଇ, ରାଜନୈତିକ କ୍ଷମତା ପାଇଁ କିମ୍ବା ଯୁଦ୍ଧ ଜିତିବା ପରେ। କିନ୍ତୁ ଓଡ଼ିଶାର ଦାବି ଏସବୁଠୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଏହାର ଆଧାର ଥିଲା ଭାଷା, ସଂସ୍କୃତି ଆଉ ନିଜର ପରିଚୟ। ସେହି ସମୟରେ ଏହା ଏକ ପ୍ରକାର ବିପ୍ଳବ ଥିଲା କହିଲେ ଚଳେ। ତେବେ ଦଶନ୍ଧି ଦଶନ୍ଧି ଧରି ଏହି ଶାନ୍ତିପୂର୍ଣ୍ଣ ସଂଗ୍ରାମ ଚାଲିଲା ଆଉ ଶେଷରେ ସେହି ମୁହୂର୍ତ୍ତ ଆସିଲା ଯେତେବେଳେ ଗୋଟିଏ ରାଜ୍ୟର ଜନ୍ମ ହେବାକୁ ଯାଉଥିଲା। ଏତେ ବର୍ଷର ପରିଶ୍ରମ, ଏତେ ପ୍ରତିବାଦ ପରେ ଶେଷରେ ଫଳ କ'ଣ ମିଳିଲା? ସେହି ବର୍ଷଟି ଥିଲା 1936। ଏହି ବର୍ଷ ହିଁ ବ୍ରିଟିଶ ସରକାରକୁ ମାନିବାକୁ ପଡ଼ିଲା। ଓଡ଼ିଆ ଲୋକଙ୍କର ଦାବି ପୂରଣ ହେଲା। ଏହା ଥିଲା ଏକ ଐତିହାସିକ ମୁହୂର୍ତ୍ତ, ଗୋଟେ ବଡ଼ ବିଜୟ। 1936 ମସିହା ଏପ୍ରିଲ ମାସକୁ 1 ତାରିଖ, ସେହିଦିନ କଟକକୁ ରାଜଧାନୀ କରି ଗଠନ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଆଉ ମନେ ରଖିବା କଥା, ଏହା ଥିଲା ଭାରତର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟ। କିନ୍ତୁ କାହାଣୀ ଏଇଠି ସରୁନି। ଓଡ଼ିଶାର ଏହି ବିଜୟ କେବଳ ଓଡ଼ିଶା ପାଇଁ ନଥିଲା, ଏହା ପୁରା ଭାରତ ପାଇଁ ଏକ ବ୍ଲୁପ୍ରିଣ୍ଟ ବା ନକ୍ସା ପାଲଟିଗଲା। ଦେଖନ୍ତୁ କେମିତି। ପ୍ରଥମ ପଦକ୍ଷେପ, 1936ରେ ଓଡ଼ିଶା ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା। ତାପରେ 1947ରେ ଭାରତ ସ୍ୱାଧୀନ ହେଲା। ଆଉ ତାର କିଛି ବର୍ଷ ପରେ 1956ରେ ଯେତେବେଳେ ପୁରା ଭାରତର ସବୁ ରାଜ୍ୟକୁ ଭାଷା ଆଧାରରେ ପୁଣିଥରେ ଗଠନ କରାଗଲା, ସେତେବେଳେ ସମସ୍ତେ ଏହି ଓଡ଼ିଶା ମଡେଲକୁ ହିଁ ଆପଣେଇଥିଲେ। ଏହାପରେ ମଧ୍ୟ ଓଡ଼ିଶାର ବିକାଶ ଯାତ୍ରା ଜାରି ରହିଲା। 1947 ପରେ ମୟୂରଭଞ୍ଜ ଭଳି ବହୁତ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ସାମିଲ ହେଲେ। ଆଉ ଖୁବ୍ ନିକଟରେ 2011 ମସିହାରେ ରାଜ୍ୟର ନାମକୁ ଓଡ଼ିଶାରୁ ବଦଳାଇ ଓଡ଼ିଶା କରାଗଲା, ଯାହା ଏହାର ପ୍ରକୃତ ଉଚ୍ଚାରଣ ଏବଂ ପରିଚୟକୁ ଦର୍ଶାଏ। ତେଣୁ ଶେଷରେ ଏହା ହିଁ କୁହାଯାଇପାରେ ଯେ ଓଡ଼ିଶା କୌଣସି ରାଜନୈତିକ ଷଡ଼ଯନ୍ତ୍ର ବା ବିଭାଜନରୁ ତିଆରି ହୋଇନଥିଲା। ଏହା ତିଆରି ହୋଇଥିଲା ଲୋକଙ୍କର ଏକାଠି ହୋଇଥିବା ସ୍ୱରରୁ, ସେମାନଙ୍କର ସାମୂହିକ ଇଚ୍ଛାଶକ୍ତିରୁ। এই କାହାଣୀ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଏ। ଯଦି ଗୋଟେ ଭାଷାରେ ଗୋଟେ ରାଜ୍ୟ ଗଢ଼ିବାର ଶକ୍ତି ଅଛି, ତେବେ ଭାବନ୍ତୁ ତ, ଆମ ସଂସ୍କୃତିର ଆଉ କେଉଁ କେଉଁ ଅଂଶରେ ଗୋଟେ ପୁରା ରାଷ୍ଟ୍ରକୁ ଗଢ଼ିବାର ଶକ୍ତି ଲୁଚି ରହିଛି।